ବଡ଼ ଜଙ୍ଗଲରେ ରାନୁ ଚଢ଼େଇ ଆଉ ରାନୁର ଗୋଟିଏ ଝିଅ ରହୁଥିଲେ। ସେମାନେ ବହୁତ ଖୁସିରେ ରହୁଥିଲେ। ଥରେ ରାନୁ ଚଢ଼େଇ ଉପମା ବନାଉଥିଲା ମା ଝିଅ ଖାଇବେ ବୋଲି। ରାନୁ ଉପମା ବନାଉଥିଲା ବେଳେ ତାଙ୍କ ଜଙ୍ଗଲ ବାସ୍ନାରେ ମହକି ଯାଉଥିଲା। ରାନୁର ଝିଅ କହିଲା, ମା ମା ଏହି ଉପମା ବହୁତ ଟେଷ୍ଟି ହୋଇଥିବ। ଏହି ଉପମା କେତେ ଜୋରରେ ବାସ୍ନା ହେଉଛି। ଆଲୋ ଝିଅ, ତୁ ଉପମା ଖାଇବାକୁ ଭଲ ପାଉ, ସେଥିପାଇଁ ମୁଁ ତୋରି ପାଇଁ ଉପମା ବନାଉଛି। ରାନୁର ଘର ପାଖରେ ଆଉ ଗୋଟିଏ ଘର ଥାଏ। ସେହି ଘରେ 2ଟି କାଉ ରହୁଥିଲେ। ସେମାନେ 2 ଜଣ ସମସ୍ତଙ୍କଠୁ ଖାଇବା ଶିଖିଛନ୍ତି, କିନ୍ତୁ ସେମାନେ କାହାକୁ ଗୋଟିଏ ବି ଦାନା ଦିଅନ୍ତି ନାହିଁ। ସେଦିନ ରାତି ବହୁତ ହୋଇଯାଇଥାଏ। ଆରେ ଏ ଶୁଣୁଛ, ଉପମା ବାସ୍ନା କେତେ ଜୋରରେ ଆସୁଛି। ଲାଗୁଛି ରାନୁ ଚଢ଼େଇ ଆଜି ଉପମା ବନାଉଛି। ତାର ଉପମା ବହୁତ ଟେଷ୍ଟ। ତମେ ଯାଅ ରାନୁ ପାଖକୁ କିଛି ଉପମା ମାଗିକି ଆଣିବ। ରାନୁର ଉପମା ବାସ୍ନାରେ ମୋତେ ଜୋରରେ ଭୋକ ଲାଗିଲାଣି। ଆରେ ମୁଁ ଆଜି ଯିବି ନାହିଁ। ମୁଁ ପା କାଲି ରାନୁ ପାଖକୁ ଯାଇ ପୁରୀ ଆଳୁଦମ ଆଣିଥିଲି। ମୁଁ ଆଜି ତାରି ପାଖକୁ ଯିବି ନାହିଁ। ତମେ ତ ଆଜି ପେଟେ ଖାଇଛ, ଏବେ ଶୋଇପଡ଼। କିଛି ସମୟ ପରେ ତାଙ୍କ କବାଟ କିଏ ବାଡ଼ାଏ। ଆରେ ଏ ଶୁଣୁଛ, ଯାଅ, ଏତେ ରାତିରେ କିଏ କବାଟ ବାଡ଼େଇଲାଣି। କାଉ ଘର ବାହାରକୁ ଯାଇ ଦେଖିଲା ବେଳକୁ ତାର ଶାଶୁମା ଆସିଥାଏ। ଆରେ ଶାଶୁମା, ତମେ ଏତେ ରାତିରେ କୁଆଡ଼େ ଆସିଲ? ଆରେ ପୁଅ, ତମ ଘର ଏତେ ବାଟ ଯେ ମୁଁ ଉଡ଼ି ଉଡ଼ି ମୋତେ କାଟିଲାଣି। ମୋର ଝିଅ କଥା ଭାରି ମନେ ପଡ଼ିଲା, ସେଥିପାଇଁ ମୁଁ ଚାଲି ଆସିଲି। ଘରେ କ'ଣ ଖାଇବାକୁ ଅଛି? ଆଗ ଚାଲ ଖାଇକି କଥା ହେବା। କାଉ ଆଉ ତାର ଶାଶୁଘର ଭିତରକୁ ଯାଆନ୍ତି। ତାର ସ୍ତ୍ରୀ ତାର ମାକୁ ଦେଖି ବହୁତ ଖୁସି ହୋଇଯାଏ। ଆରେ ଆମ ମା ଘରକୁ ଆସିଛନ୍ତି। ତମେ ଅନାଇଛ କ'ଣ? ଯାଅ ମା ପାଇଁ କିଛି ଖାଦ୍ୟ ଆଣିବ। ମା କ'ଣ ରାତିରେ ଉପାସ ଶୋଇବ କି? ଆରେ ତମେ ଇଏ କ'ଣ କହୁଛ? ଏତେ ରାତିରେ ଏବେ ଢାବା ଖୋଲା ନଥିବ। ମୁଁ ଖାଦ୍ୟ କେଉଁଠୁ ଆଣିବି? ଆରେ ତମେ ଯାଉନ ରାନୁ ପାଖରୁ ଟିକେ ଉପମା ଆଣିବ। ଢାବାକୁ କ'ଣ ଯିବା ଦରକାର? ଆଉ ହଁ, ଟିକେ ଅଧିକା ଉପମା ଆଣିବ। ମା ଆଉ ମୁଁ ଆମେ 2 ଜଣ ଖାଇବୁ। କାଉ ବାଧ୍ୟ ହୋଇ ରାନୁ ପାଖକୁ ଚାଲିଯାଏ। ରାନୁ, ଏ ରାନୁ, ତୁ ଶୋଇଲୁଣି? ରାନୁ, ଏ ରାନୁ, ତୁ ଶୋଇଲୁଣି ନା ଚେତା ଅଛୁ? ବାଟ ଟିକେ ଖୋଲ। ରାନୁ ଆଉ ତାର ଝିଅ ଖାଦ୍ୟ ଖାଇ ନଥାନ୍ତି, ଘରେ ବସିଥାନ୍ତି। ରାନୁ କାଉକୁ ଘର ଭିତରକୁ ଡାକେ। ଆରେ କାଉ ଭାଇ, ତୁମେ ଏତେ ରାତିରେ, କ'ଣ ହୋଇଛି? ଆରେ ରାନୁ, ଏବେ ଏତେ ରାତିରେ ମୋର ଶାଶୁ ଆସି ଘରେ ପହଞ୍ଚିଲେ। ଆମ ଘରେ ଏବେ କିଛି ଖାଇବାକୁ ନାହିଁ। ତୋର ପାଖରେ କିଛି ଖାଦ୍ୟ ଅଛି କି? ଆରେ କାଉ ଭାଇ, ମୁଁ ଆଜି ଉପମା କରିଛି। ନିଅ, ଏଥିରୁ କିଛି ଉପମା ତମ ଶାଶୁକୁ ଦେବ। ରାନୁ କିଛି ଉପମା କାଉକୁ ଦିଏ।
ଉପମା ତାର ଘରକୁ ନିଏ। କାଉର ସ୍ତ୍ରୀ ଆଉ ତାର ଶାଶୁ ବଡ଼ ଆରାମସେ ଉପମା ଖାଆନ୍ତି। କାଉର ସ୍ତ୍ରୀ କୁହେ, ମା, ଆମ ଘର ପାଖରେ ଏହି ରାନୁ ରହୁଛି। ସେ କେତେ ଟେଷ୍ଟି ଉପମା କରୁଛି। ଦୁଇ ଜଣ ହାତ ଚାଟିକି ଉପମା ଖାଆନ୍ତି। ଏମିତି କିଛି ଦିନ ବିତିଯାଏ। ଥରେ ରାନୁକୁ ବହୁତ ଜୋରରେ ଜ୍ୱର ହୁଏ। ସେଦିନ ରାତିରେ ରାନୁ ରୋଷେଇ କରିପାରେନି। ଆଲୋ ଝିଅ, ତୁ ଆଜି କାଉ ଅଙ୍କଲ ପାଖକୁ ଯା, ଆଉ କିଛି ଖାଦ୍ୟ ମାଗିକି ଆଣିବୁ, ଆମେ ଖାଇବା। ମା, ମୁଁ ରୋଷେଇ କରିବି। ଆଲୋ ଝିଅ, ତୁ ଏବେ ଛୋଟ ଅଛୁ, ତୁ ଯା, ଆଜି ଦିନଟା ମାଗିକି ଆଣିବୁ। ତାହାପରେ ରାନୁର ଝିଅ କାଉ ପାଖକୁ ଚାଲିଯାଏ। କାଉ ଅଙ୍କଲ, ଆଜି ମୋରି ମାଙ୍କର ଦେହ ଖରାପ ଅଛି, ତମେ କିଛି ଖାଦ୍ୟ ଆମକୁ ଦେଇଥାନ୍ତ। କାଉର ସ୍ତ୍ରୀ କୁହେ, ଆମର ଯାହା ଖାଦ୍ୟ ଥିଲା ସବୁ ଆମେ ଖାଇସାରିଲୁଣି, ଏବେ ଆମ ପାଖରେ କିଛି ଖାଦ୍ୟ ନାହିଁ। କାଉ ଅଙ୍କଲ, ତାହେଲେ ଆମ ଘରେ ଖାଦ୍ୟ ଅଛି, ଆସନ୍ତୁ ଆମ ଘରେ ଟିକେ ରୋଷେଇ କରିଦେବେ। କାଉ କୁହେ, ହଁ, ମୁଁ ତମ ଘରର ଚାକରାଣୀ, ମୁଁ ଏବେ ଯାଇ ତମ ଘରେ ରୋଷେଇ କରିବି। ଏମିତି କହି କାଉର ସ୍ତ୍ରୀ ରାନୁର ଝିଅକୁ ବିଦା କରିଦିଏ। ରାନୁର ଝିଅ ଘରକୁ ଆସି ତାର ମାକୁ ସବୁ କଥା କୁହେ, ଆଉ ରାତିରେ କିଛି ନ ଖାଇ ଶୋଇପଡ଼ନ୍ତି। ଏମିତି କିଛି ଦିନ ବିତିଯାଏ। ଥରେ ବହୁତ ଜୋରରେ ବର୍ଷା ହୁଏ। ରାନୁ ତାର ଘରେ ପୁଣି ଉପମା କରେ। ତାଙ୍କ ଜଙ୍ଗଲ ଯାକ ବାସ୍ନା ହୋଇଯାଏ। କାଉର ଶାଶୁ ସେଦିନ ତାଙ୍କ ଘରକୁ ଆସେ। ଆଲୋ ଝିଅ, ଆଜି ଏତେ ବର୍ଷା ଯୋଗୁଁ ମୋର ଘର ଭାଙ୍ଗିଗଲା। ମୁଁ ଆଜିଠୁ ତୋରି ପାଖରେ ରହିବି। ଆହା, ଝିଅ, ତୋରି ପାଖ ଘର ଉପମା କରୁଛି ବୋଧେ, କି ବାସ୍ନା ହେଉଛି। ଯା, କିଛି ଉପମା ମାଗିକି ଆଣିବୁ, ଆମେ ଖାଇବା। ଆରେ ମା କ'ଣ କହିଲେ ବୁଝିପାରିଲ ତ? ଯାଅ, ଆଉ ଲେଟ୍ କଲ କ'ଣ ପାଇଁ? କିଛି ଉପମା ମାଗିକି ଆଣିବ, ଟିକେ ଅଧିକା ମାଗିବ। ଆରେ ତମକୁ ଟିକେ ଲାଜ ଲାଗୁନି? ରାନୁର ଦେହ ଖରାପ ହୋଇଥିଲା, ତାର ଝିଅ କିଛି ଖାଦ୍ୟ ମାଗି ଆସିଥିଲା, ତମେ କିଛି ଦେଲନି, ଆଉ ଆଜି ତମେ କହୁଛ ତାଙ୍କ ଘରକୁ ମାଗିଯିବାକୁ। ଯଦି ତମ ମାର ଖାଇବାକୁ ଏତେ ଇଚ୍ଛା ହେଉଛି, ତମେ ନିଜେ ରୋଷେଇ କରିକି ଦିଅ, ମୁଁ କାହାକୁ ମାଗି ଯାଇପାରିବିନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।